ପ୍ଲସ୍ ସ୍ପୋର୍ଟସ୍ ସିଲେକ୍ସନ୍ କେବେ ଆସିବ? ସମସ୍ତ ଭାଇ ଭଉଣୀମାନଙ୍କର ମନରେ ଚିନ୍ତା କି ଆମର ତ ପ୍ଲସ୍ ଥ୍ରୀ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ହେଲା ନାହିଁ, ସ୍ପୋର୍ଟସ୍ ସିଲେକ୍ସନ୍ କେବେ ଆସିବ? ଦେଖନ୍ତୁ, ସ୍ପୋର୍ଟସ୍ ସିଲେକ୍ସନ୍ ଦେଖିବା ପାଇଁ ସର୍ବପ୍ରଥମେ ନିଜ ଗୁଗଲ୍ରେ ସାମ୍ସ ଓଡ଼ିଶା ସର୍ଚ୍ଚ କରନ୍ତୁ। ସାମ୍ସ ଓଡ଼ିଶା ଆସିଲା ପରେ ସର୍ବପ୍ରଥମେ ଫାଷ୍ଟ ଲିଙ୍କ୍ ସାମ୍ସ ଓଡ଼ିଶା ଦେଖେଇବ। ଏ ଫାଷ୍ଟ ଲିଙ୍କ୍ ଉପରେ ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖିପାରନ୍ତୁ ସାମ୍ସ ଓଡ଼ିଶା ଫାଷ୍ଟ ଲିଙ୍କ୍ ଟଚ୍ କଲେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ଟେକିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖାଉଥିବ କି ସାମ୍ସ ଓଡ଼ିଶାର ଆସିଯାଉଥିବ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆସୁଥିବ। ତା ତଳେ ସର୍ବପ୍ରଥମେ ଦେଖାଉଥିବ କି ଡିଗ୍ରୀ +3 ଗୋଟେ ଲେଖିଥିବ। ତଳେ ଲେଖିଥିବ କ'ଣ ନା ଡିଗ୍ରୀ +3। ସେ ଡିଗ୍ରୀ +3 ଉପରେ କ୍ଲିକ୍ କଲେ ତୁମେମାନେ ଦେଖିପାରିବ କି ତୁମର ସ୍ପୋର୍ଟସ୍ ସିଲେକ୍ସନ୍ ଭିତରେ ଫୁଲ୍ ଡିଟେଲ୍ସ ଦେଖିପାରିବ। ଦେଖିପାରିଲା ପରେ ଏମିତି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ଆସିବେ, ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଏଠି ଗୋଟେ ଅପସନ୍ ଦେଖାଉଥିବ ଭ୍ୟୁ ମୋର୍। ଦେଖିପାରୁଥିବେ ଭ୍ୟୁ ମୋର୍ ଲେଖା ହେଇଛି କି କଲେଜ ୱାଇଜ୍ ଷ୍ଟ୍ରଙ୍ଗ ଆଡ଼ମିସନ୍ ଭ୍ୟାକେନ୍ସି। ଯେ ପ୍ରତ୍ୟେକ କଲେଜ ୱାଇଜ୍ରେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ ଯେଉଁ ରିପୋର୍ଟ ହେଲା, ଆଡ଼ମିସନ୍ ରିପୋର୍ଟରେ କେତେ ପିଲା କେଉଁ କଲେଜରେ ଆଡ଼ମିସନ୍ କଲେ ସେଥିପାଇଁ ଦେଖେଇବ। ସେକେଣ୍ଡରେ ଅଛି କି କଲେଜ ୱାଇଜ୍ କଟ୍ଅଫ୍, କି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ରେ କେତେ କଲେଜ ୱାଇଜ୍ କଟ୍ଅଫ୍ ଯାଇଛି ତାହା ମଧ୍ୟ ଏଠି ମେନସନ୍ କରାଯାଇଛି। କଲେଜ କଣ୍ଟାକ୍ଟ ଇନଫର୍ମେସନ୍, ସେହି ପ୍ରତ୍ୟେକ କଲେଜର ସାର୍ମାନଙ୍କର ନମ୍ବର, ଆଡ଼ମିସନ୍ ଟେଷ୍ଟ ଇନଚାର୍ଜମାନଙ୍କର ନମ୍ବର ୟା ଭିତରେ ସମ୍ପୂର୍ଣ୍ଣ ଉଲ୍ଲେଖ କରାଯାଇଛି। ତାପରେ ଏଠି କ'ଣ କରାହେଇଛି ଦେଖିବା, ଆଗକୁ ଯିବା। ଗଲା ପରେ ଟିକେ ଜଷ୍ଟ ସ୍କ୍ରୋଲ୍ ଡାଉନ୍ କଲା ପରେ ସେଠି ଦେଖିପାରୁଥିବେ କି ଏଠି ଲେଖା ହେଇଛି କି ଭ୍ୟୁ ମୋର୍ ଡେଟେଲ୍ସ ଗୋଟେ ଲେଖା ହେଇଛି। ମୋର୍ ଡେଟ୍ସ ଗୋଟେ ଲେଖା ଯାଇଛି। ସେ ମୋର୍ ଡେଟ୍ସ କ୍ଲିକ୍ କଲେ ଆମର କ'ଣ ଆସିଯିବ କି ସମ୍ପୂର୍ଣ୍ଣ ଡେଟ୍କାରୀ ସ୍ପଟ୍ ଆଡ଼ମିସନ୍ କେବେ କି କ'ଣ ସବୁକିଛି ଏଠି ଆସିଯାଉଛି। ଦେଖନ୍ତୁ, ତୁମର ସ୍ପଟ୍ ଆଡ଼ମିସନ୍ ଦେଖିବା ପାଇଁ ସର୍ବପ୍ରଥମେ ପୁରା ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ କି ଆମର 1 ଜୁନ୍ ଦେଖିପାରୁଥିବେ, 1 ଜୁଲାଇ ଦେଖନ୍ତୁ, ଏଇଠି 1 ଜୁଲାଇରେ ଆମର କ'ଣ ହେଇଥିଲା ନା ଆମର ଆସିଛି କ'ଣ କି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଯାଇଛି। କେଉଁ ରାଉଣ୍ଡ ସିଲେକ୍ସନ୍ ଆସିଯାଇଛି? ଏଇ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଯାଇଛି। ପବ୍ଲିକେସନ୍ ଅଫ୍ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଦେଖିପାରୁଥିବେ। ଯେଉଁ ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ କି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ କୌଣସି ଜାଗାରେ ଆସିନାହିଁ କି ହେଇନାହିଁ, ସେମାନେ କ'ଣ କରିବେ ନା ସ୍ପଟ୍ ପାଇଁ ଆଶା ଅଛି। ତେଣୁ ଏସବୁ ଦେଖିବେ। 2 ଜୁଲାଇରେ ଆମର କ'ଣ ଅଛି, ଡାଟା ଆଡ଼ମିସନ୍ ହେଇଛି ଯେ କେଉଁ ଆଡ଼ମିସନ୍ ଷ୍ଟାର୍ଟ ହେଇଛି। ପୁଣି 2 ଜୁଲାଇ 10ଟାରୁ 4 ଜୁଲାଇ ଯାଏ କ'ଣ ଅଛି, ଆମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଡେଟ୍ ଦେଇଛି। ତାପରେ କ'ଣ ଦିଆଯାଇଛି, 7 ଜୁଲାଇରେ ଡାଟା ଅପରେସନ୍ କରାହେଇଛି କି କେଉଁ ଥାର୍ଡ଼ ସିଲେକ୍ସନ୍ ପିଲାମାନେ ସବୁ ଆଡ଼ମିସନ୍ କରିସାରିଲା ପରେ ଆଉ ବାକି ଯାକ ସିଟ୍ ଯେଉଁ ରହିବ ସେଗୁଡ଼ା ସବୁ କ'ଣ କରିବ, ଡାଟା ଅପରେସନ୍ ବୋଲିକି କୁହାଯାଏ। ସେ ଡାଟା ଅପରେସନ୍ ସବୁ ଦେଖେଇବ କେଉଁଟା, ଗୁଗଲ୍ରେ ଆମର ଦେଖେଇବ। ଯେଉଁ କଟ୍ଅଫ୍ ୱାଇଜ୍ ଦେଖେଇବ। ଦେଖେଇଲା ପରେ ସର୍ବପ୍ରଥମେ ପୁରା ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଯେଉଁ ଲେଖାଯାଇଛି କି 14 ଜୁଲାଇ, କ'ଣ ଲେଖା ହେଇଛି କି 14 ଜୁଲାଇ ଯେଉଁ ଲେଖା ହେଇଛି, ଏଇ 14 ଜୁଲାଇ ଲେଖା ହେଇଛି। ଏହାକୁ ଟିକେ ତଳକୁ ଗଲାବେଳେ ଆସିଯିବ କି 14 ଜୁଲାଇ, ତାପରେ ଏଠି 10 ଜୁଲାଇ ବା 10 ଜୁଲାଇ। ତାପରେ ଏଠି ଲେଖାଯାଇଛି ଦେଖିବ, ଏ ଯେଉଁ ସେଇଟା ଆସିଛି 14 ଜୁଲାଇ, ତାପରେ 10 ଜୁଲାଇ, ତାପରେ 24 ଜୁଲାଇ ଲକ୍ଷ୍ୟ କର। 24 ଜୁଲାଇରେ ଏଠି ଆସିଯିବ କ'ଣ ନା 24 ଜୁଲାଇରେ ଏଠି ସେକେଣ୍ଡ ଫେଜ୍ ଆସିଯିବ। ପିଲାମାନଙ୍କ ମନରେ ଆସୁଥିବ କି ସେକେଣ୍ଡ ଫେଜ୍ କ'ଣ ନା, ଫେଜ୍ ପିଲାମାନେ +3ରେ ଫାର୍ଷ୍ଟ ଫେଜ୍ ଆସେ, ସେକେଣ୍ଡ ଫେଜ୍ ଆସେ। ଫାର୍ଷ୍ଟ ଫେଜ୍ରେ 3ଟି ରାଉଣ୍ଡ ସିଲେକ୍ସନ୍ ଆସେ। ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ଆଉ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ଯେଉଁ ବାକି ଯାକ ସିଟ୍ ସବୁ ରହିଯାଏ ତାକୁ ଫେଜ୍ 2ରେ ଗଢ଼ାଯାଏ। ଫେଜ୍ 2 ମାନେ କ'ଣ ନା, ଫେଜ୍ 2ରେ ଦେଖିପାରୁଥିବ ଏଇଠି ଲେଖା ହେଇଛି ଫେଜ୍ 2। ଏଇ ଫେଜ୍ 2ରେ ଲେଖା ହେଇଛି ଦେଖିପାରୁଥିବ, ଏଇ ଫେଜ୍ 2। ଏଇ ଫେଜ୍ 2 ଆଡ଼ମିସନ୍ ହେଉଛି କି ପ୍ରଥମେ ଯେଉଁମାନେ ପିଲାମାନେ ତୁମେ ସମସ୍ତେ ଆପ୍ଲାଏ କରିଥିଲ, ଯେପରିକି କଲେଜରେ ଆଡ଼ମିସନ୍ କରିବା ପାଇଁ ଫର୍ମ ପକାଇଲା ବେଳେ, କଲେଜ ଚଏସ୍ କଲାବେଳେ, ସେ କଲେଜ ଚଏସ୍ କଲାବେଳେ ଯେତେବେଳେ ଫର୍ମ ପକାଇଥିଲ ସେମିତି ପୁଣି ଥରେ ଫେଜ୍ 2 ଆସିଯାଉଛି
କେତେ ନା 24 ଜୁଲାଇ ପାଖରୁ। 24 ଜୁଲାଇରେ ପୁଣି ଯେଉଁମାନେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି ସେମାନେ କ'ଣ କରିବେ ନା ସେକେଣ୍ଡ ଫେଜ୍ 24 ଜୁଲାଇରେ ସମସ୍ତେ ପୁଣି ନୂତନ ଭାବରେ ଫର୍ମ ପକାଇବେ। କଲେଜ ଯେଉଁ କଲେଜ ପାଇଁ ଚାହୁଁଛନ୍ତି ସେ କଲେଜ ପାଇଁ ପୁଣି କରିବେ ନା ସେକେଣ୍ଡ ଫେଜ୍ରେ ଆପଣମାନେ ଆପ୍ଲାଏ ସବୁ କରିବେ। କଲା ପରେ ପୁଣି ସେକେଣ୍ଡ ଫେଜ୍ରେ ପୁଣି 3ଟି ସିଲେକ୍ସନ୍ ଆସିବ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ଏଇ ସେକେଣ୍ଡ ଫେଜ୍ରେ 3ଟି ସିଲେକ୍ସନ୍ ଯାଇସାରିଲା ପରେ ଆଉ ଯେଉଁ ବାକି ଯାକ କ'ଣ ସବୁ ସିଟ୍ ସବୁ ରହିବ, ସେଇ ସିଟ୍ ଗୁଡ଼ିକ କ'ଣ କରାଯିବ ନା ସ୍ପଟ୍ ସିଲେକ୍ସନ୍ ବାହାରିବ। ସେଇ ସ୍ପଟ୍ ସିଲେକ୍ସନ୍ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଆସିବ ନାହିଁ ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ ଗଲା ପରେ ଯାଇକି ଆସିବ କ'ଣ ନା ଆମର ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ଆସିବ। ତେଣୁ ଯେଉଁ ପିଲାମାନେ ସ୍ପଟ୍ ପାଇଁ ଆଶା କରିଛ ସେମାନେ ଆଉ ସ୍ପଟ୍ ପାଇଁ ଆଶା କର ନାହିଁ, କି ଏବେ ସ୍ପଟ୍ର ଆସିବାର କିଛି ଚାନ୍ସ ନାହିଁ। 24 ଜୁଲାଇ ପରେ ବା 24 ଜୁଲାଇ ପରେ ଆସିଯିବ କ'ଣ ନା ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିଯିବ। ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ସମସ୍ତେ ଆପ୍ଲାଏ କରିବା ପାଇଁ ଚେଷ୍ଟା ରୁହନ୍ତୁ। କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି ତାକୁ ମଧ୍ୟ ଦେଖନ୍ତୁ। ସେଇ ଭ୍ୟାକେନ୍ସି ଅନୁସାରେ ପକାଇବେ। ନା କେଉଁ କଲେଜରେ ସିଟ୍ ନଥିବ ସେ କଲେଜରେ ଆପଣମାନେ ପକାଇଲେ ଲାଭ କ'ଣ ହେବ? କିଛି ଲାଭ ଫାଇଦା ମିଳିବ ନାହିଁ। ସେଥିପାଇଁ କହୁଛି କି ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରନ୍ତୁ। ଆଉ ଏଇଟା ନୂଆ ଚ୍ୟାନେଲ୍ ମୋର ସର୍ବପ୍ରଥମେ ମୁଁ ଖୋଲୁଛି। ମୋ ସହିତ ସାଥ ଦିଅନ୍ତୁ। ମୋ ସହିତ ସାଥ ଦେଲେ ମୁଁ ଆଗକୁ ଆପଣମାନଙ୍କ ପାଇଁ ସୁବିଧା ନେଇ ଆସିବି। ଆଉ ଯଦି କାହାର କିଛି ଡାଉଟ୍ ଥାଏ ମୋ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। ଆଉ ମୁଁ ନେକ୍ସଟ୍ କ'ଣ ଅସୁବିଧା ରହୁଛି ତୁମମାନଙ୍କର ପ୍ରୋବ୍ଲେମ୍ଟା କ'ଣ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଆଗକୁ ମଧ୍ୟ ଏମିତି ଭଲ ଭଲ ଭିଡ଼ିଓ ସବୁ ଆପଣମାନଙ୍କୁ ନେଇ ଆସିବି। ଏହା ଥିଲା ମୋବାଇଲ ମାଧ୍ୟମରେ କିପରି ଜାଣିବ। ଏହା ଯଦି ଭିଡ଼ିଓଟି ଭଲ ଲାଗେ ନୂଆ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ମୋ ସାଥିରେ ରୁହନ୍ତୁ। ମୁଁ ଆପଣମାନଙ୍କ ସାଥିରେ ରହିବି। ଆପଣମାନଙ୍କ ପ୍ରୋବ୍ଲେମ୍ ଜାଣିବା ପାଇଁ ଆପଣମାନେ ମୋ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟରୁ ରିକ୍ସ ନେଇ ଆସିବି। ଧନ୍ୟବାଦ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।